ମତେ ଦଉନାହାନ୍ତି କଣ କରିବି ମୁଁ ها
କାମ ଚାଲିଛି ଆହୁରି ହବ ପପୁନ ମତେ ଉଠିଲା ଫାଇନାଲି ମସ୍ତ ଅପୂର୍ବ ବଚନିକା ଶୁଣ ହେ ସାଧୁ ଜନ ନିଶା କାଳେ ପ୍ରତିସ୍ଥାନେ ଖୋଜେ ହନୁମାନ କୁମ୍ଭକର୍ଣ୍ଣ ବିଭୀଷଣ ଇନ୍ଦ୍ରଜିତ ଘର ମହୋଦର ଆଜି ମହାରାକ୍ଷସର ପୁର ଅତିକାୟ ଶୁକ ସାରଣର ଘରେ ପଶି ଏମାନଙ୍କ ଘରେ ଯେ ନ ଦେଖିଲେ ଚାରୁ କେଶୀ ରାବଣର ପୁତ୍ର ନାତି ସମସ୍ତ ମନ୍ଦିର ପ୍ରଶ୍ନ ଖୋଜେ ମାରୁତି ଅତି ବହନର ରତନ କିରଣ ଯେ ପ୍ରଭାତମୟ ହୋଇ ହନୁମାନ ଯେ ବହନ ବୁଲିଣ ଦେଖଇ ପାତ୍ର ଅମରନାଥଙ୍କର ମନ୍ଦିର ଖୋଜିଲା ରାବଣର ଅନ୍ତପୁର ମଧ୍ୟରେ ପଶିଲା ଦେବଙ୍କୁ ଯେ ଅଗୋଚର ଅପୂର୍ବ ମନ୍ଦିର ପ୍ରବାଳ ଝରା ବହୁଳ ମର୍ତ୍ତକର ପୁର ସୁବର୍ଣ୍ଣ ମୀନା ଯେ ଖମ୍ବମାନ ଅଛି ବସି ହୀରାରେ ଉଜାଉତ ଯେ ଓରା ଶୋଭା ଦିଶି ମାଣିକ୍ୟ ଉଜିତ ରୁଆ ପଦ୍ମ ରାଗବତା ପେଣ୍ଡି ପେଣ୍ଡି ହୋଇଣ ଯେ ଲମ୍ବିଛି ମୁକୁତା ତେଜପତ୍ର ଛାଇଣି ଏ ପାଟ ସୁତ ଅଗଣ୍ଠି ତିନିପୁର ଶୋଭା କିବା କରିଅଛି ଲୁଟି ଏହା ଦେଖି ପ୍ରଶଂସା କରଇ ହନୁମାନ ଧନ୍ୟରେ ରାବଣ ଧନ୍ୟ ଧନ୍ୟ ତୋର ବଡ଼ପଣ ଏମନ୍ତପୁର ପୁଣି ଭାଙ୍ଗିବ ବିଚାରଇ ଅରେଙ୍ଗ ନରେନ୍ଦ୍ର କହି ଏଇ ବଚନିକା କହି ନିଦ୍ରାବସ୍ଥାରେ ରାବଣ କୋଳରେ ମନ୍ଦ ଧରିକି ଦର୍ଶନ ଶୁଣ ହି ସୁଜନ ରାବଣର ବୁଦ୍ଧେ ପଶି ହନୁମାନ ଦେଖିଲା ଅନେକ ନାରୀ ଶୋଇଛନ୍ତି କେ ରନ୍ଥାରେ ଅଚେତନ ସିଂହକଟି ନିନ୍ଦା କରେ ମଝାରେ ମଝା ଯେ ମୁଖ ପଦ୍ମଚନ୍ଦ୍ର କରେ ପୂଜା ଯେ ପଦ୍ମିନୀ ହସ୍ତିନୀ ଚିତ୍ରିଣୀ ସଂଖିନୀ ଚାରି ଜାତି